ସମସ୍ୟା ଘେରରେ ଜାମଦା ବାଳିକା ଉଚ୍ଚ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକ ନିକଟରେ ଥିବା ଜାମଦା ବାଳିକା ଉଚ୍ଚ ବିଦ୍ୟାଳୟଟି ନାହିଁ ନଥିବା ସମସ୍ୟା ଘେରରେ ଗତି କରୁଛି। 1988 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ପରେ 2007 ମସିହାରୁ ଏହା ଅନୁଦାନ ପ୍ରାପ୍ତ ହୋଇଛି। ଉକ୍ତ ବାଳିକା ହାଇସ୍କୁଲଟି ଅଦ୍ୟାବଧି 3 ଜଣ ଶିକ୍ଷକଙ୍କର, ଅର୍ଥାତ୍ 2 ଜଣ ସିବିଜେଡ୍ ଓ ପିସିଏମ୍ ସହିତ ଜଣେ କଳା ଶିକ୍ଷକଙ୍କର ଅଭାବ ରହିଛି। ଏଠାରେ ଅଷ୍ଟମ ଶ୍ରେଣୀ ପିଲା ସଂଖ୍ୟା 36, ନବମ ଶ୍ରେଣୀ ପିଲା ସଂଖ୍ୟା 128, ଦଶମ ଶ୍ରେଣୀର ପିଲା ସଂଖ୍ୟା 99 ଜଣ ତଥା 200 ଜଣ ଆଦିବାସୀ ହରିଜନ ଛାତ୍ରୀ ଅନ୍ତେବାସିନୀ ଛାତ୍ରୀନିବାସରେ ରହି ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟଟି 5ଟି ଶ୍ରେଣୀରେ ଅନ୍ତର୍ଭୁକ୍ତ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଦ୍ୟମ ପରିଶ୍ରମ କରି ଛାତ୍ରୀମାନେ ଶତ ପ୍ରତିଶତ ଫଳାଫଳ ରଖୁଛନ୍ତି। ମାତ୍ର ସାଇକେଲ ଷ୍ଟାଣ୍ଡର ଘୋର ଅଭାବ ରହିଛି ଏଠାରେ। ହଷ୍ଟେଲ ଡାଇନିଂଟିଏ ମଧ୍ୟ ନାହିଁ। ତେବେ ପିଲାମାନେ ଏଥିପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକ ପଦବୀ ପୂରଣ କରିବା ସହ ଛାତ୍ରୀବାସ ଓ ବିଦ୍ୟାଳୟ ପରିସର ଆହୁରି ଉନ୍ନତିକରଣ କରିବା ସହ ସର୍ବାଙ୍ଗୀନ ବିକାଶ ପାଇଁ ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ହେଉଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।